ଆପଣ ଯାହାକୁ ଧରିବେ କମ୍ବଳ ସାରା ବାଳ, ଆପଣ ଯେଉଁଠିକି ଯେଉଁଠି ଯେଉଁଠି ଇନକ୍ୱାରି କରିବେ ତାଙ୍କ, ଆମେ ବି CBI ED ଭୁଲି ଯାଆନ୍ତୁ, ତାଙ୍କ EOW ଖାଲି ପଠାନ୍ତୁ। ଷଡ଼ଯନ୍ତ୍ର କିଏ କରିଛି କ'ଣ କରିଛି ମୁଁ ତ ଜାଣିନି, ଯେଉଁ ବିଷୟରେ ସେ ବିଷୟରେ କିଛି ଟିକା ଟିପ୍ପଣୀ କରିବିନି। ତ କିଛି ତାଙ୍କର କେହି ନିଶ୍ଚୟ ଅଭିଯୋଗ କରିଥିବେ, ଅଭିଯୋଗ କରିବା ପରେ ଯଦି ତାଙ୍କ ପାଖରେ କିଛି ତଥ୍ୟ ତାଙ୍କ ପାଖରେ ଥିବ ଏବଂ ପ୍ରାଇମ ଅଫିସ କେସ୍ ବନୁଥିବ, ସେମାନେ ଇନଭେଷ୍ଟିଗେସନ୍ କରିବେ, ଆସିଥିବେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଏତେ ଆର୍ଲି ଷ୍ଟେଟମେଣ୍ଟ ଦେବା ସେ ବିଷୟରେ ଉଚିତ ହେବନି, କାରଣ ଗୋଟେ ଇନଭେଷ୍ଟିଗେସନ୍ ସମୟରେ ସେମାନେ ତାଙ୍କର କେଉଁ ଆଧାରରେ ଅଭିଯୋଗ ପାଇଛନ୍ତି, କ'ଣ ଅଭିଯୋଗ ଭିତ୍ତି କ'ଣ, ଏବଂ ସେମାନେ କ'ଣ ତା ଦେହରେ ସେମାନେ କ'ଣ ତାକୁ ଡକ୍ୟୁମେଣ୍ଟ ଅନ୍ୟାନ୍ୟ କିଛି ଏଭିଡ଼େନ୍ସ ତାଙ୍କ ପାଖରେ ଫାସ୍ତ ହେଇଛି କି ନାହିଁ, ଏବଂ ସେମାନେ ଆଜି ସ୍ପଟରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ସରିନାହିଁ ତାଙ୍କ ଇନଭେଷ୍ଟିଗେସନ୍। ମୁଁ ଭାବୁନି ରାଜନୀତି ଉଦ୍ଦେଶ୍ୟ କିଛି ଅଛି ଏଥିରେ, ରାଜନୀତି ଉଦ୍ଦେଶ୍ୟ ଥିବାର କିଛି, କାରଣ ଆଜି ପର୍ଯ୍ୟନ୍ତ କୌଣସି ଇଏରେ, କାରଣ ଏଇଟା ଏ ମାମଲାଟା ଜଣାପଡ଼ିବ। ମୁଁ ଭାବୁଛି ଇନଭେଷ୍ଟିଗେସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ଆପଣ ତା ଦେହରେ ସବୁ ତଥ୍ୟ ଆସିଯିବ। ଶାସକ ଦଳ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ କହୁଥିଲେ ଆପଣ ପୂର୍ବରୁ, ଦୁର୍ନୀତି ଭ୍ରଷ୍ଟାଚାର, ଏଥର ଆରମ୍ଭ ହେଲା କି ପ୍ରକ୍ରିୟା ଲାଗୁଛି? ଭ୍ରଷ୍ଟ ଶାସନ, ଆପଣ ଯାହାକୁ ଧରିବେ କମ୍ବଳ ସାରା ବାଳ, ଆପଣ ଯେଉଁଠିକି ଯେଉଁଠି ଯେଉଁଠି ଇନକ୍ୱାରି କରିବେ ତାଙ୍କ, ଆମେ ବି CBI ED ଭୁଲି ଯାଆନ୍ତୁ, ତାଙ୍କ EOW ଖାଲି ପଠାନ୍ତୁ, ତାଙ୍କ EOW ପଠାନ୍ତୁ, ସେମାନେ ରେଣ୍ଡମ୍ କରନ୍ତୁ, କାହାକୁ ମୁଁ ନାଁ କହୁନି, ଯାହା ଘରେ ପହଞ୍ଚିବେ ସେମାନେ ବୁଝିଯିବେ, ଗୋଟେ ଦୁଇଟା ପାଞ୍ଚଟା ତିନିଟା କଲେ କେତେ ଓଡ଼ିଶାର ଗରିବ ଲୋକଙ୍କ ଟିକ ପଇସାକୁ କେତେ ଆତ୍ମସାତ କରାହେଇଛି, ଲୁଟ୍ କରାହେଇଛି, କିଛି କରିବା ଦରକାର ନାହିଁ, ଖାଲି ସେମାନେ କରନ୍ତୁ, ମୁଁ ନାଁ ବି କହିବିନି, ସେମାନେ ଯିଏ ସରକାରରେ ଅଛନ୍ତି ତାଙ୍କ ନିଜ ସରକାର ବିଷୟରେ ତଦନ୍ତ କରୁ, ଦରକାର ନାହିଁ କିଛି କହିବା, ସେମାନେ ନିଜେ ତାଙ୍କର ଇନଭେଷ୍ଟିଗେସନ୍ କରନ୍ତୁ। ଜଣିଏ ଲୋକ କିଏ ବାଦ ପଡ଼ିଯିବ, ଜଣିଏ ଲୋକ ସିଙ୍ଗଲ ଲୋକ ଯାହା ଘରେ ଆୟ ବହିର୍ଭୂତ ସମ୍ପତ୍ତି ମିଳିବ ନାହିଁ, ଟଙ୍କା ମିଳିବନି, ଏମିତି ଜଣେ ଲୋକ କିଏ ନାହିଁ ସରକାର, ରାଜ୍ୟସଭା ମାନେ ରାଜ୍ୟସଭା ପାଇଁ, ରାଜ୍ୟସଭା ତ କାଲି ଗତକାଲି ନୋମିନେସନ୍ ହେଲା, ତାଙ୍କ ରେଡ୍, ତାଙ୍କ କାଗଜପତ୍ର, ତାଙ୍କ ଅଭିଯୋଗ କେବେ ହେଇଛି କ'ଣ ହେଇଛି, ତୁମେ ଟିକେ ଇନଭେଷ୍ଟିଗେସନ୍ କରିଦିଅ, ସେମାନେ ତ କରୁଛନ୍ତି, ତୁମ ତରଫରୁ ଟିକେ ଇନଭେଷ୍ଟିଗେସନ୍ ହଉ, କେବେ ହେଇଛି କ'ଣ ହେଇଛି, ସେମାନେ କେବେ ଆସିଲେ।